ଭାରତ ଜାତୀୟ କଂଗ୍ରେସ ଦଳ ଯେତେବେଳେ ମୋତେ ମନୋନୀତ କରିଛି ସେଥିପାଇଁ ତ ମୁଁ ନିଶ୍ଚିତ ଖୁସି ଅନୁଭବ କରିବି, କିନ୍ତୁ ବେଶୀ ଖୁସି ଅନୁଭବ କରିବି ଧାମନଗର ଉପନିର୍ବାଚନ ପାଇଁ। ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଏବଂ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମ ମୁଦ୍ଦା ମୋର ହେଲା ଜନସାଧାରଣମାନଙ୍କର ଯେଉଁ ମୌଳିକ ଅସୁବିଧା ରହିଛି, ନ୍ୟୁନ ମୌଳିକ ଅସୁବିଧା, ସବୁ ଅସୁବିଧାର ସମାଧାନ କରିବା ପାଇଁ ମୁଁ ପ୍ରଥମେ ଚେଷ୍ଟା କରିବି। ବାବା ହରେକୃଷ୍ଣ ସେଠୀ କଂଗ୍ରେସର ଧାମନଗର ପାଇଁ ପ୍ରାର୍ଥୀ ହୋଇଛନ୍ତି, ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବାବା ହରେକୃଷ୍ଣ ସେଠୀ ହେଉଛନ୍ତି କଂଗ୍ରେସର ଧାମନଗର ପ୍ରାର୍ଥୀ। ବାବା ହରେକୃଷ୍ଣ ସେଠୀଙ୍କର ପ୍ରାର୍ଥୀତ୍ୱକୁ ଏଆଇସିସିର ଅନୁମୋଦନ ମିଳିଛି। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ପାଇଁ ଭୋଟ୍ ଗ୍ରହଣ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ବିଜେପିକୁ ବର୍ତ୍ତମାନ ଟକ୍କର ଦେବା ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଯିଏ ହରେକୃଷ୍ଣ ସେଠୀ ରହିଛନ୍ତି ତାଙ୍କୁ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ରୂପରେ ଘୋଷଣା କରିଛନ୍ତି। ତେବେ କଂଗ୍ରେସ କାହିଁକି ହରେକୃଷ୍ଣ ସେଠୀଙ୍କ ଉପରେ ଆସ୍ଥା ଭାଜନ କରିଛି, ଏନେଇ କ'ଣ ଆସୁଛି ଅପଡେଟ୍ ଖବର? ମନ୍ଦାକିନି, ଯଦି ଆପଣ ଦେଖିବେ କଂଗ୍ରେସ ଗତର ଯଦି ଆପଣ ଧାମନଗର ସାଧାରଣ ନିର୍ବାଚନ କଥା ଦେଖିବେ 10,000ରୁ ମଧ୍ୟ କମ୍ ଭୋଟ ପାଇଥିଲା ଏବଂ କଂଗ୍ରେସ ବହୁତ ପଛରେ ରହିଥିଲା ବିଜେପି ଏବଂ ବିଜେଡି ଠୁ। ତେଣୁ ଏଥର କଂଗ୍ରେସ ନୂଆ ଚେହେରା ଖୋଜୁଥିଲା, ବିଶେଷ କରି ଆପଣ ଯଦି ଦେଖିବେ ଉପନିର୍ବାଚନ ପାଇଁ କଂଗ୍ରେସର ଅନେକ ନେତା ଥିଲେ। ଆପଣ ଯଦି ଦେଖିବେ ଯେ ତୁଙ୍ଗ ନେତା କଂଗ୍ରେସର ରହିଛନ୍ତି ଅନନ୍ତ ସେଠୀ ଥିଲେ, ତାଙ୍କ ଝିଅ ମଧ୍ୟ ରେସ୍ରେ ଥିଲେ ଏବଂ ଅନ୍ୟାନ୍ୟ ମଧ୍ୟ କିଛି ନେତା ରେସ୍ରେ ଥିଲେ। କିନ୍ତୁ ଏସବୁ ଭିତରେ କଂଗ୍ରେସର ମଧ୍ୟ ଦ୍ୱନ୍ଦ୍ୱ ଥିଲା ଯେ କାହାକୁ ଟିକେଟ୍ ଦିଆଯିବ। କିନ୍ତୁ ଯୋଉ କିଛି ଦିନ ଭିତରେ ଯୋଉଭଳି ଭାବରେ କଂଗ୍ରେସର ବୈଠକ ହେଇଥିଲା ଏବଂ ଯୋଉମାନେ ଯୋଉ ଧାମନଗର ଉପନିର୍ବାଚନ ଦାୟିତ୍ୱରେ ଅଛନ୍ତି ନେତାମାନେ ସେମାନେ ଗ୍ରାଉଣ୍ଡକୁ ଯାଇ କିଛି ନେତା ଷ୍ଟଡି କରିଥିଲେ କି ଯେଉଁ ଲୋକକୁ ଟିକେଟ୍ ଦେଲେ ଭଲ ଦଳର ବହୁତ ପରସେଣ୍ଟେଜ୍ ବଢିପାରିବ, ଦଳକୁ ଲୋକଙ୍କ ସମର୍ଥନ ମିଳିବ ଏବଂ ତାକୁ ଆଧାର କରି କିଛି ସିଲେକ୍ଟିଭ 3 ଜଣ ନେତାଙ୍କ ନାଁ ଏଆଇସିସି ପାଖକୁ ପଠାଯାଇଥିଲା ବୋଲି ତାହା ସୂଚନା ମିଳୁଛି। ଏବଂ 3 ଜଣଙ୍କ ନାଁ ଭିତରୁ ବର୍ତ୍ତମାନ ଯୋଉ ବାବା ହରେକୃଷ୍ଣ ସେଠୀଙ୍କୁ ବର୍ତ୍ତମାନ ପ୍ରାର୍ଥୀ ଭାବରେ କଂଗ୍ରେସ ଘୋଷଣା କରିଛି। ତେଣୁ କଂଗ୍ରେସ ମଧ୍ୟ ଆଶା କରୁଛି ଯେ ଯେଉଁଭଳି ଭାବରେ ଗତଥର ତାକୁ ପରାଜୟର ଧୂଳି ଚାଖିବାକୁ ପଡିଥିଲା ଏବଂ ଯେଉଁଭଳି ଭାବରେ ଦଳର ପ୍ରଦର୍ଶନ ରହିଥିଲା ତାହା କିଭଳି ଭାବରେ ଇମ୍ପ୍ରୁଭମେଣ୍ଟ ହଉ ଏବଂ ନୂଆ ଚେହେରା ଯେହେତୁ ନୂଆ ଚେହେରା ସାମ୍ନାକୁ ଆଣିଛି କଂଗ୍ରେସ, ତେଣୁ ତାକୁ ନେଇକି କଂଗ୍ରେସ ଲୋକଙ୍କ ପାଖକୁ ଯାଉ ଏବଂ ଲୋକଙ୍କର ଯୋଉ ଭୋଟ ପରସେଣ୍ଟେଜ ଯୋଉଠି ନା ଯୋଉଠି କଂଗ୍ରେସ ବଢେଇବା ପାଇଁ ଚେଷ୍ଟା କରୁଛି। ନିହାତି ଭାବରେ ରୋଶନ, ତେବେ ଯେହେତୁ ବର୍ତ୍ତମାନ ହରେକୃଷ୍ଣ ସେଠୀଙ୍କୁ କଂଗ୍ରେସ ତାର ପ୍ରାର୍ଥୀ ରୂପରେ ଘୋଷଣା କରାଯାଇଛି, କଂଗ୍ରେସ ମହଲରେ କ'ଣ ଦେଖୁଛନ୍ତି ପ୍ରତିକ୍ରିୟା, କ'ଣ ଆସୁଛି ଲୋକମାନଙ୍କର ପ୍ରତିକ୍ରିୟା? ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୋକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଅନ୍ୟ କଥା ଆପଣ ଯଦି ଦେଖିବେ ଗ୍ରାଉଣ୍ଡର ସ୍ଥିତି ଦେଖିବେ, କଂଗ୍ରେସ ମଧ୍ୟ ଏଥର ଚେଷ୍ଟା କରୁଛି କିଭଳି ଭାବରେ ଅନ୍ୟ ଉପନିର୍ବାଚନ ଗୁଡିକରେ ଯେଉଁଭଳି ଭାବରେ ତାର ସ୍ଥିତି ରହିଥିଲା, ଦଳ ବିଭିନ୍ନ ଉପନିର୍ବାଚନରେ ଯେଉଁଭଳି ଭାବରେ ଅମାନତ ଥରିଥିଲା ସେ ସ୍ଥିତି ନ ରହୁ କଂଗ୍ରେସ ମଧ୍ୟ ବିଜେଡି ଏବଂ ବିଜେପିକୁ ଠିକ ଭାବରେ ଟକ୍କର ଦେଉ। ତେଣୁ ଦଳ ତରଫରୁ ମଧ୍ୟ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଯୋଉ 9ଟି ଜିଲ୍ଲା ପରିଷଦ ଯୋଉ 6ଟି ଜିଲ୍ଲା ପରିଷଦ ଯୋଉ ରହିଛି ଧାମନଗର ନିର୍ବାଚନ ମଣ୍ଡଳୀରେ, ସେ ପ୍ରତି ଜିଲ୍ଲା ପରିଷଦ ଯୋଉଥିରେ ଜଣେ ଲେଖାଏଁ ବିଧାୟକ ଦାୟିତ୍ୱରେ ରହିବେ ଏବଂ ସେମାନେ ଯୋଉ ଉପନିର୍ବାଚନକୁ ମନିଟରିଂ କରିବେ। ଏବଂ ତା ସହିତ ଆପଣ ଯଦି ଦେଖିବେ ଯୋଉ ପ୍ରତି ପଞ୍ଚାୟତ ରହିଛି, ବ୍ଲକ ରହିଛି, ଏଇ ଯୋଉ ପଞ୍ଚାୟତ ବ୍ଲକ ଗୁଡିକରେ ଦଳର ଅନ୍ୟ ଯେଉଁମାନେ ଛାମୁଆ ନେତା ଅଛନ୍ତି, ସଂଗଠନ ନେତା ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯିବ। ଏବଂ ବର୍ତ୍ତମାନ ସୁଦ୍ଧା ବି ଆପଣ ଯଦି ଦେଖିବେ ସେମିତି ଦଳର ପ୍ରଚାର ପାଇଁ ଆସିବା ପାଇଁ କୌଣସି କେନ୍ଦ୍ରୀୟ ନେତା ପ୍ରଚାରରେ ଆସିବା ଭଳି ବର୍ତ୍ତମାନ ସୁଦ୍ଧା କୌଣସି କଂଗ୍ରେସ ତରଫରୁ ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଦଳର ଯେତିକି ବିଧାୟକ ଅଛନ୍ତି, ଦଳର ଯେଉଁମାନେ ବି ଚେହେରା ଅଛନ୍ତି, ବିଶେଷ କରି ପିସିସି ସଭାପତି ଏବଂ ତା ସହିତ ଜିଲ୍ଲା କୁମାର ଯେ ଦଳର ବର୍ତ୍ତମାନ ପ୍ରଭାରୀ ଅଛନ୍ତି, ସେ ମଧ୍ୟ ନିର୍ବାଚନ ପ୍ରଚାର ଦାୟିତ୍ୱକୁ ଓହ୍ଲେଇ ପାରନ୍ତି। ଏବଂ ପିସିସି ସଭାପତି ମଧ୍ୟ ଯୋଉ ପ୍ରତିକ୍ରିୟା ରଖୁଥିଲେ ଯେ କିଛି ଦିନ ତଳେ ଯେ ଦଳ ସେଠି ବିଜେପି ସହିତ ଫାଇଟ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଦଳ ତାର ସାଂଗଠନିକ କାର୍ଯ୍ୟ ମଧ୍ୟ ସେଇ ହିସାବରେ ଚଲେଇବ। ନିହାତି ଭାବରେ ରୋଶନ, ଆମେ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ହରେକୃଷ୍ଣ ସେଠୀଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ସିଧାସଳଖ ଏହା ଉପରେ ନଜର ପକାଇବା। ଭାରତ ଜାତୀୟ କଂଗ୍ରେସ ଦଳ ଯେତେବେଳେ ମୋତେ ମନୋନୀତ କରିଛି ସେଥିପାଇଁ ତ ମୁଁ ନିଶ୍ଚିତ ଖୁସି ଅନୁଭବ କରିବି, କିନ୍ତୁ ବେଶୀ ଖୁସି ଅନୁଭବ କରିବି ଧାମନଗର ଉପନିର୍ବାଚନ ପାଇଁ। ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଏବଂ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ
कृतज्ञता ज्ञापन करुच्छी। प्रथम मुद्दा मोर है जनसाधारण मानक जो मौलिक असुविधा रही न्यून मौलिक असुविधा सबू असुविधार समाधान करने मु प्रथम चेष्टा करी।